ମନ କିଣୁଛି ମୋଦିଙ୍କ ତ୍ରିରଙ୍ଗା ସମ୍ମାନ। ବ୍ରିକ୍ସ ସମ୍ମିଳନୀର ମଞ୍ଚରେ ତଳେ ପଡ଼ିଥିବା ତ୍ରିରଙ୍ଗାକୁ ଉଠାଇ ପକେଟରେ ରଖିଲେ ପ୍ରଧାନମନ୍ତ୍ରୀ। ସମ୍ମିଳନୀର ପ୍ରଥମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ଦେଶର ନେତାମାନଙ୍କୁ ସମ୍ବୋଧିତ କରି ସେମାନଙ୍କ ଆଗରେ ପାଞ୍ଚଟି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗ୍ରୁପ୍ ଫଟୋ ପାଇଁ ମଞ୍ଚରେ ପହଞ୍ଚିଥିଲେ ସେତେବେଳେ ସେ ତ୍ରିରଙ୍ଗା ପତାକା ତଳେ ପଡ଼ିଥିବାର ଦେଖିଥିଲେ। ଏହା ଦେଖି ପ୍ରଧାନମନ୍ତ୍ରୀ ତୁରନ୍ତ ପତାକା ଉଠାଇ ନିଜ ପକେଟରେ ରଖିଥିଲେ। ଏ ସମୟରେ ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ମୋଦିଙ୍କ ଏଭଳି କାମ ଏବେ ସବୁ ଭାରତୀୟଙ୍କ ମନ କିଣିଛି।